ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ପୁଣି ଗୋଟେ ମୋଟିଭେସନାଲ୍ ଷ୍ଟୋରି ନେଇ ଆସିଛି ଆପଣମାନଙ୍କ ପାଖକୁ। ଷ୍ଟୋରିଟି ଶୁଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମମାନଙ୍କର ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ଶୋ କରାଦେଇଯାଇପାରିବ। ମୁଁ ଆଜି ଯେଉଁ ଷ୍ଟୋରିଟି କହିବାକୁ ଯାଉଛି, ସେ ଷ୍ଟୋରି ଜୀବନର ବହୁତ ମୂଲ୍ୟବାନ ଷ୍ଟୋରିଟିଏ, କାରଣ ଏ କାହାଣୀଟି ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ। ଆପଣ ଦେଖିଥିବେ କି ଏ ଦୁନିଆରେ ଯେଉଁ ଲୋକମାନେ କିଛି ପଇସା ରୋଜଗାର କରନ୍ତି କି କିଛି ଜବ୍ ପାଇଯାଆନ୍ତି କି କିଛି ଉଚ୍ଚ ପୋଷ୍ଟକୁ ଚାଲିଯାଆନ୍ତି, ସେମାନେ ସାଧାରଣ ଲୋକଙ୍କୁ ଅତି ନିମ୍ନ ଦୃଷ୍ଟିରେ ଦେଖନ୍ତି, ଅନ୍ୟମାନଙ୍କୁ ହୀନ ବୋଲି ଭାବନ୍ତି, ଅନ୍ୟମାନଙ୍କୁ ଖରାପ ବ୍ୟବହାର ଦେଖାନ୍ତି। ସେତେବେଳେ ବହୁତ କଷ୍ଟ ଅନୁଭବ ହୁଏ। ପ୍ରକୃତରେ ଯେଉଁମାନଙ୍କୁ ଆମେ ନୀଚ ବୋଲି ଭାବୁଛନ୍ତି, ଯେବେ ଭାବୁଛନ୍ତି, ପ୍ରକୃତରେ ସେ ଲୋକ କ'ଣ ଛୋଟ? ସେ ଲୋକ କ'ଣ ସତରେ ନୀଚ? ସେ ଲୋକ ନୀଚ ହେଉ କିମ୍ବା ନ ହେଉ, ସେ କଷ୍ଟ ତ ଭୋଗିଥାଏ। ଅନ୍ୟର ବ୍ୟବହାର ଦୁଃଖିତ ନିଶ୍ଚିନ୍ତ ଭାବରେ ଦେଇଥାଏ। ଆସନ୍ତୁ, ଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା କେମିତି ଯଦି ଆମକୁ ଅନ୍ୟ ଲୋକ ହୀନ ବୋଲି ଭାବୁଛି, ଛୋଟ ବୋଲି ପରିଗଣିତ କରୁଛି, ଏ ସମାଜରେ ଦୁଃଖ ଦେଉଛି, ତାଠାରୁ ଆମେ କେମିତି ମୁକ୍ତି ପାଇବା ତା ଜାଣିବା ତ ନିଶ୍ଚୟ ଭାବରେ। କିନ୍ତୁ ଆମକୁ ଦୁନିଆରେ କିଛି କରିବାକୁ ହେଲେ ଉଚ୍ଚ ଶିକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଜୀବନକୁ ବହୁତ ଆଗକୁ ନେଇଯାଇପାରିବୁ। ଆସନ୍ତୁ, କାହାଣୀଟିକୁ ଶୁଣିବା। ଜଣେ ବ୍ୟକ୍ତି, ଯାହାକୁ ସାଙ୍ଗସାଥିମାନେ ସବୁବେଳେ ଛୋଟବେଳୁ ଭାବୁଥିଲେ ଜଣେ ସାଧାରଣ ନିମ୍ନ ବୋଲି ପ୍ରତ୍ୟେକ କ୍ଷେତ୍ରରେ। ଲୋକ ଜଣକ ଧୀରେ ଧୀରେ, ତାଙ୍କର ବୁଦ୍ଧି ଏତେ ଶାଣିତ ନଥିଲା। ଲୋକମାନେ ତାଙ୍କୁ ମନ୍ଦ ବୁଦ୍ଧି ବୋଲି କହୁଥିଲେ, ମୂର୍ଖ ବୋଲି କହୁଥିଲେ। ସେ ଲୋକ ଜଣକ ଦୁଃଖିତ ହୋଇ ମହାନ ଗୁରୁ ଦିବ୍ୟ ପୁରୁଷ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଛି। ପହଞ୍ଚିକି ତାର ସବୁଯାକ ଦୁଃଖ ସେ କହିଛି। କହିଛି, "ହେ ବୁଦ୍ଧ, ହେ ପରମାତ୍ମା, ହେ ପରମେଶ୍ୱର, ମୁଁ ଏ କଷ୍ଟରେ ବହୁତ ଦୁଃଖିତ। ଲୋକମାନଙ୍କ ବ୍ୟବହାର ମୋତେ ବହୁତ କଷ୍ଟ ଦେଉଛି। କ'ଣ ମୋ ଜୀବନ କେବେ ପରିବର୍ତ୍ତନ ହେବନି? ମୁଁ କ'ଣ ସତରେ ଏମିତି ଜଣେ ଅଯୋଗ୍ୟ ମଣିଷ ଓ ମୂର୍ଖ? ସମାଜରେ ମୋର କୌଣସି ମୂଲ୍ୟ ନାହିଁ?" ବୁଦ୍ଧ ସେତେବେଳେ ତାକୁ କହିଛନ୍ତି, "ବାବୁ, ମୁଁ ତୋତେ ଗୋଟିଏ ସୁନ୍ଦର କାହାଣୀ କହୁଛି, ଶୁଣ, ତମ ଜୀବନର ପରିବର୍ତ୍ତନ ହେବ।" ଏ କାହାଣୀଟିକୁ ଯେଉଁମାନେ ବି ଶୁଣୁଛନ୍ତି, ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଜୀବନରେ ବହୁତ ଆଗକୁ ଯିବେ। ବୁଦ୍ଧ ସେତେବେଳେ କହିଛନ୍ତି, ଜଣେ ମହାନ ଗୁରୁ ଥିଲେ। ତାଙ୍କ ପାଖରେ କିଛି ଶିଷ୍ୟମାନ ରହି ଶିକ୍ଷା ଗ୍ରହଣ କରୁଥିଲେ। ସେ ଶିଷ୍ୟମାନେ ସମସ୍ତେ ବହୁତ ବୁଦ୍ଧିମାନ, ବିଚକ୍ଷଣ ଏବଂ କଠୋର ପରିଶ୍ରମୀ ଥିଲେ। କିନ୍ତୁ ତାଙ୍କ ମଧ୍ୟରେ ଜଣେ ଶିଷ୍ୟ ଏକ ଦୁର୍ବଳ ଥିଲା। ସେ ପାଠଶାଠ ଭଲ ଭାବରେ ବୁଝିପାରେନି। ଯେଉଁ କାମ କହନ୍ତି ଗୁରୁ, ତାକୁ ସେ ଏତେ ଜଲ୍ଦି କରିପାରେନି। ଯଦି କୌଣସି ଗୋଟେ କାମରେ ସେ ଲାଗିଛି, ଲାଗିଛି। ତେଣୁ ତାକୁ ଅନ୍ୟମାନେ ନିମ୍ନ ଦୃଷ୍ଟିରେ ଦେଖୁଥିଲେ। ତାକୁ କେହି ଗୋଟେ ମଣିଷ ହିସାବରେ ଖାତିର କରୁନଥିଲେ, ଗୋଟେ ନୀଚ ହିସାବରେ ବ୍ୟବହାର କରୁଥିଲେ। ପିଲାଟିର ବୁଦ୍ଧିସୁଦ୍ଧି ବି ମଧ୍ୟ ଟିକେ କମ୍ ଥିଲା। ଏସବୁ ଭିତରେ କେତେବେଳେ ଗୁରୁ ମଧ୍ୟ ତା ଉପରେ ବିରକ୍ତ ହୋଇଛନ୍ତି। ଏମିତି ବିରକ୍ତ ହେଉ ହେଉ କିଛି ଦିନ ପରେ ଗୁରୁ ମଧ୍ୟ ତାକୁ ନିମ୍ନ ବ୍ୟବହାର ଦେଖାଇବା ଆରମ୍ଭ କଲେ। ବେଳେ କହନ୍ତି, "ତୋ ଦ୍ୱାରା କିଛି ହେବ ନାହିଁ। ତୁ ଗୋଟେ କୁଳାଙ୍ଗାର, ଅଯୋଗ୍ୟ। ମୋର ଯେତିକି ଶିଷ୍ୟ ଅଛନ୍ତି, ସବୁଠୁ ତୁ ହେଉଛୁ ହୀନ।" ଏମିତି ମଧ୍ୟ ତାକୁ ବ୍ୟବହାର କରନ୍ତି। ଶେଷକୁ ଗୁରୁଙ୍କୁ ଲାଗିଲା କି ଏ ତ କୌଣସି କାମକୁ ନୁହେଁ, ସେ ମୋର ବ୍ୟକ୍ତିଗତ କାମରେ ଲାଗୁ। ଗୁରୁ ଶେଷକୁ ତାକୁ ବିଦ୍ୟା ଅଧ୍ୟୟନ କରିବା ପରେ ତାର କାମରେ ଲଗାନ୍ତି। ଗୁରୁ ଭାବିଲେ, ଯଦି ସେ ମୋ ସହ ରହିବ, ତାହେଲେ କିଛି ଅଧିକ ଜିନିଷ ଜାଣିପାରିବ। କିନ୍ତୁ ପିଲାଟି ସେଇ ଅବସ୍ଥାରେ ରହିଥାଏ। କାହାଣୀଟିକୁ ନିଶ୍ଚିନ୍ତ ଭଲ ଭାବରେ ଶୁଣନ୍ତୁ, ଜାଣିପାରିବେ। ଦିନେ ଗୁରୁ ଯାଇଛନ୍ତି କୌଣସି ଏକ ସଭାରେ ଯୋଗ ଦେବା ପାଇଁ ଏବଂ ସକାଳୁ ଯେତେବେଳେ ପ୍ରାତଃ ସ୍ନାନ କରିବାକୁ ଉଠିଛନ୍ତି, ସେତେବେଳେ ସେ ବେମାନ୍ୟକୁ ଡାକିଛନ୍ତି। ସେ ପିଲା ନାଁ ହେଉଛି ବେମାନ୍ୟ। ଏବଂ କହିଛନ୍ତି ତାକୁ, "ସେ ପୁଷ୍କରଣୀ ଯେଉଁଠି ମୁଁ ଗାଧେଇବି, ସେଇଟା ଅପରିଷ୍କାର ହୋଇଛି। ତମେ ମୋ ସହିତ ସେ ଲୁଗା ଧରି ଆସ। ମୁଁ ସ୍ନାନ କରିସାରିବା ପରେ ସେ ସଫା ଲୁଗା ପିନ୍ଧି ସେ ସଭାରେ ଯୋଗ ଦେବାକୁ ଯିବି।" ପିଲାଟି ଗୁରୁଙ୍କ ସହିତ ସଫା ଲୁଗାଟି ଧରି ଯାଇଛି। ଗୁରୁ ସ୍ନାନ କରିଛନ୍ତି। ସ୍ନାନ କରିସାରିଲା ପରେ ତାକୁ ହାତ ହଲାଇ ଡାକିଛନ୍ତି, ଏଠାକୁ ଆସ ବୋଲି। ପିଲାଟିର ଟିକେ ବୁଦ୍ଧି କମ୍। ସେ ସେତେବେଳେ କ'ଣ ଗୁରୁ କହିଛନ୍ତି ବୋଲି ଜାଣିପାରିନି। ତାକୁ ଲାଗିଛି ଯେ ଗୁରୁ କହୁଛନ୍ତି ଯେ ସେ ଲୁଗା ଧରିଛି ତାକୁ ତଳେ ରଖିବା ପାଇଁ, ସେ ତଳେ ରଖିଦେଇଛି। ଗୁରୁ ସେଠୁ ଆସି ପହଞ୍ଚିଛନ୍ତି ଏବଂ ବହୁତ ବିରକ୍ତ ହୋଇଛନ୍ତି। କହିଛନ୍ତି, ତୁ ଗୋଟେ କୁଳାଙ୍ଗାର, ଅଯୋଗ୍ୟ, ପାଠଶାଠ ବି ହେଉନି ତୋର, କୌଣସି ଗୋଟେ କଥା ବି ତୁ ବୁଝିପାରୁନୁ। ତୋତେ କହିଥିଲି ତୁ ଏ ଲୁଗାକୁ ରଖିବୁ ନାହିଁ ବୋଲି, ତଳେ ଅପରିଷ୍କାର ହୋଇଛି। ମୋତେ ବାହାରକୁ ଯାତ୍ରା କରିବାର ଅଛି, ସଭାରେ ଯୋଗ ଦେବାର ଅଛି, ତୁ ପୁଣି ସେ ଲୁଗାକୁ ତଳେ ଥୋଇଦେଲୁ। ତୋ ଦ୍ୱାରା କୌଣସି କାମ ହେବନି। ସେତେବେଳେ ଗୁରୁ ସେ ବସ୍ତ୍ରକୁ ପିନ୍ଧି ଯାଇଛନ୍ତି ସଭାରେ ଯୋଗ ଦେବା ପାଇଁ। କିନ୍ତୁ ବେମାନ୍ୟ କହିଛି, ମୋର ଭୁଲ ହୋଇଯାଇଛି ଗୁରୁ, ମୁଁ ଆଉ କ'ଣ କରିପାରିବି ଗୁରୁ? ଗୁରୁ କହିଛନ୍ତି, ତୋର ଆଉ କୌଣସି ଜିନିଷ କରିବା ଆବଶ୍ୟକତା ନାହିଁ, ତୁ ଏଠୁ ଫେରିଯା। ବେମାନ୍ୟ କାନ୍ଦି ପକେଇଛି। କହିଛି, ଗୁରୁ, ମୋତେ ଆଉ ଗୋଟେ କାମ କରିବାକୁ ଦିଅନ୍ତୁ। ଗୁରୁ ରାଗିଯାଇ କହିଲେ, ଯା, ପାହାଡ଼ରେ ରାମ ନାମ ଲେଖିବୁ ମୁଁ ଆସିବା ପର୍ଯ୍ୟନ୍ତ। ଗୁରୁ ସଭାରୁ ଆଶ୍ରମକୁ ଫେରିଛନ୍ତି। ଗୁରୁଙ୍କ ରାଗ ବି ପୁରା କମିଯାଇଛି। ସେ ତାଙ୍କ ଶିଷ୍ୟମାନଙ୍କ ସହ ଦେଖା କରିଛନ୍ତି। ସେ ସିନା ଉପରେ ଶିଷ୍ୟମାନଙ୍କୁ ରାଗନ୍ତି, କିନ୍ତୁ ଭିତରେ ବହୁତ ଭଲ ପାଆନ୍ତି। ଦେଖିବାରୁ ବେମାନ୍ୟ କେଉଁଠି ନଜର ଆସିଲାନି। ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ଆରେ, ବେମାନ୍ୟ କୁଆଡ଼େ ଗଲା? ଶିଷ୍ୟମାନେ କହିଲେ, ସେ ତ ସକାଳଠାରୁ ଆପଣଙ୍କ ସାଙ୍ଗରେ ଯାଇଛି। ଗୁରୁଙ୍କର ମନେ ପଡ଼ିଲା ଯେ ସେ ତାକୁ ସେତେବେଳେ କହିଦେଇଥିଲେ ପାହାଡ଼ରେ ରାମ ନାମ ଲେଖିବାକୁ। ସଙ୍ଗେ ସଙ୍ଗେ ପାହାଡ଼ ପାଖକୁ ଧାଇଁଗଲେ ଗୁରୁ। ଦେଖିଲା ବେଳକୁ ବେମାନ୍ୟ ରାମ ନାମ ଲେଖି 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 ପାହାଡ଼କୁ ଘୋରି ଦେଇଛି ଆଉ ନିଜର ହାତ ବହୁତ କ୍ଷତ ଆକ୍ଷତ ହୋଇ ରକ୍ତ ଝରୁଛି। ଗୁରୁ ବେମାନ୍ୟକୁ ସାଙ୍ଗେ ସାଙ୍ଗେ କୋଳକୁ ନେଇଗଲେ। କହିଲେ, ଶିଷ୍ୟ ହେବ ତ ତମ ଭଳି। ଗୁରୁଙ୍କ ଯିବା ପରେ ବେମାନ୍ୟ ଗୁରୁ ଭାବରେ ଦୁନିଆରେ ପରିଗଣିତ ହେଲେ। ଏଥିରୁ ଆମେ କ'ଣ ଶିଖିଲେ ଯେ କୌଣସି ଛୋଟ ବ୍ୟକ୍ତି ହେଉ କି ଜୀବ ହେଉ କି ବୃକ୍ଷ ହେଉ, କାହାକୁ ବି କେବେ ଆମେ ଛୋଟ ଭାବିବା ନାହିଁ। ସବୁ ଛୋଟରେ ହିଁ ବଡ଼ର ଆଶା ଥାଏ। ଯେପରି ଛୋଟ ସାପର ସବୁଠୁ ଅଧିକ ବିଷ, ଯାହାଦ୍ୱାରା ଆମକୁ ବହୁତ କ୍ଷତ ବିକ୍ଷତ ପଠାଇଥାଏ। କେବେ ହେଲେ ଛୋଟକୁ ଛୋଟ ଭାବିବାନି। ସବୁବେଳ ପାଇଁ ସମାନ, ଛୋଟ ବଡ଼ ସବୁ ସମାନ, ଯାହାଦ୍ୱାରା ଆମେ ମ୍ୟାନେଜମେଣ୍ଟ କରିପାରିବା। ଓକେ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ପଠାଇ ଦିଆଯିବ। Thank you, God bless you, stay home.